ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ସନ୍ଧ୍ୟାଧୂପ ସରିବା ପରେ ରଥରୁ ଘୋଡ଼ାପିଠା ସହିତ ଚାରମାଳ ବନ୍ଧାଯାଇ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ଏହାପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। କାଲିଠୁ ଆଡ଼ପ ଅବଢ଼ା ପାଇବେ ଭକ୍ତ। ତେବେ ଏଥିରେ ଦୁଇ ଦିନ ଧରି ରଥରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ରଥ ଉପରେ ଲୀଳାମୟ ବିରାଜମାନ ଥିବାବେଳେ ଉତ୍ସବ ମୁଖର ହୋଇପଡ଼ିଛି ଶରତାବାରି। ରଥରେ ମହାପ୍ରଭୁଙ୍କୁ ଦେଖିଲେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଥାଏ। ତେଣୁ କାଳିଆ ଠାକୁରର ଟିକେ ଦର୍ଶନ ପାଇବାକୁ ଶରତାବାରିରେ ଲାଗିଛି ଭକ୍ତଙ୍କ ଭିଡ଼। ହୁଳହୁଳି ହରିବୋଲରେ କମ୍ପୁଛି ଚତୁର୍ଦ୍ଦିକ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭକ୍ତ ଭଗବାନ ହୋଇଛନ୍ତି ଏକାକାର। ରଥତ୍ରୟ ଉପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।